ଆଏ ମୋ ଗାଁ ସେ ମୋ ଶ୍ୱଶୁର ଘର ଆଏ ବଡ଼ ପୁଅର ବୋଉ ଗାଁ ସେ ଆମେ ଆଜି ନୁହଁ ସଦାବେଳେ ଘର ସହିତ ସମ୍ପର୍କ, ଗାଁ ସହିତ ସମ୍ପର୍କ, ଶ୍ୱଶୁର ଘର ସହିତ ସମ୍ପର୍କ। ମୋ ପୁଅ ବିଦେଶରେ ଚାକିରି କଲା 27 ବର୍ଷ, ତା ବାବୁ ଘରକୁ ସବୁବେଳେ ଲୋକ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। ପରଦିନ ମୋତେ ଡାକିଥିଲେ, ନିମାପଡ଼ା ଗୋଟେ ପ୍ରୋଗ୍ରାମ କରିଥିଲେ ମେଲୋଡ଼ି ତ୍ରା, ଅଫାର ଲୋକ, ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ନିମାପଡ଼ା ଲୋକମାନେ ଭଦ୍ର, ଆଭିଜାତ ଫ୍ୟାମିଲିର, ପରିଶ୍ରମୀ, ଠକ ନୁହନ୍ତି, ଚିଟର ନୁହନ୍ତି, ଫ୍ରିଡ଼ମ ଫାଇଟର ହେଉଛନ୍ତି ନିମାପଡ଼ା ଅଞ୍ଚଳ ଲୋକ। ତେଣୁ ଆମ ପରିବାର ସବୁ ଫ୍ରିଡ଼ମ ଫାଇଟର ପରିବାର, ତେଣୁ ତାଙ୍କ ନାତିକି ଗ୍ରହଣ କରୁଛନ୍ତି ଖୁବ ଭଲ ଭାବିଜା ଦେଖୁଛି। ଖୁବ ବଢ଼ିଆ ହେବ, ସେ ଆସିଲା ପରେ ଗୋଟେ ହାୱା ହେଲାଣି, ହଲକ କଲାଣି, କଂଗ୍ରେସ ବଢ଼ିଆ କରିବ ନିମାପଡ଼ାରେ, ଓଡ଼ିଶାରେ। ରମପାତ୍ର ତ ବିଜେଡ଼ିରେ, ଯିଏ କଂଗ୍ରେସରେ ଯିବେ ସହଯୋଗ କରିବେ। ମୋ ପୁଅ କହିଦେଇଛି, ମୋତେ ଯଦି AICC ଟିକେଟ୍ ଦେବ ମୁଁ ଲଢ଼ିବି, କାରଣ ଟିକେଟ୍ ଦେବ AICC ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ଶରଦ ପଟ୍ଟନାୟକ, ସିଏ ନଦେଲେ ମୋଠୁ ବେଟର କ୍ୟାଣ୍ଡିଡେଟ୍ ଯଦି ଦେବେ ମୁଁ ସାହାଯ୍ୟ କରିବି ତାକୁ। ସେସବୁ ଅଲଗା ପ୍ରକାର ଦିଲ୍ର ପିଲା, ଏ ଛୋଟ ମିଜାସର ଲୋକ ନୁହଁ, ମିନ୍ ମିଜାସର ଲୋକ ନୁହଁ।